ଅଜୀର୍ଣ୍ଣ, ଆପଣଙ୍କୁ ଯଦି ଅଜୀର୍ଣ୍ଣ ହୋଇଛି, ତାହେଲେ ଆପଣମାନେ କ'ଣ କରିପାରିବେ? ମୁଁ ଆଜି ଆପଣଙ୍କୁ ଆୟୁର୍ବେଦିକ ଚିକିତ୍ସା ବା ଘରୋଇ ଚିକିତ୍ସା କହିବି। ଅଗ୍ନମାନ୍ଦ୍ୟରୁ ଅଜୀର୍ଣ୍ଣ ହୁଏ। ଚିକିତ୍ସା 1, ପ୍ରତିଦିନ ଖାଇବାର ଘଣ୍ଟାଏ ଆଗରୁ 1.5 ଗ୍ରାମ ଓଜନ ଅଦା ସହ ଅଳ୍ପ ସୈନ୍ଧବ ଲବଣ ମିଶାଇ ଖାଇଲେ ଆଦ୍ୟ ଖାଦ୍ୟ ଜୀର୍ଣ୍ଣ ହୁଏ ଏବଂ ଅଜୀର୍ଣ୍ଣ ହୁଏ ନାହିଁ। 2 ନମ୍ବରରେ ରହିଛି, ଗରିଷ୍ଠ ଖାଦ୍ୟ ଖାଇବାର 10-15 ମିନିଟ୍ ପରେ 4-5ଟା ଗୋଲମରିଚ ଚୋବାଇ ଖାଇ ଗ୍ଲାସଟେ ଉଷୁମ ପାଣି ପିଇଲେ, ପାକୁଆ ଲୋକ ଗୋଲମରିଚ ଚୂର୍ଣ୍ଣ ଖାଇ ଉଷୁମ ପାଣି ପିଇଲେ ଖାଦ୍ୟ ଜୀର୍ଣ୍ଣ ହୋଇଥାଏ। ଶୁଣ୍ଠିର 60 ଗ୍ରାମ ଚୂର୍ଣ୍ଣ, ପିପଳି ଚୂର୍ଣ୍ଣ 48 ଗ୍ରାମ, କଳା ଜିରା ଚୂର୍ଣ୍ଣ 36 ଗ୍ରାମ, ଜୁଆଣି 24 ଗ୍ରାମ, ବିଟ ଲବଣ 12 ଗ୍ରାମ, ଏପରି 180 ଗ୍ରାମ ଓ ମଞ୍ଜି କାଢ଼ି ହରିଡ଼ା ଚୂର୍ଣ୍ଣ 180 ଗ୍ରାମ ଗୋଟିଏ ଶିଶିରେ ରଖି ପ୍ରତିଦିନ 2 ବେଳା ଗରମ ବା ଥଣ୍ଡା ପାଣିରେ 1.5 ଗ୍ରାମ ଲେଖାଏଁ ଓଜନ ଚୂର୍ଣ୍ଣ ଖାଇଲେ କେବେ ମଧ୍ୟ ଅଜୀର୍ଣ୍ଣ ହେବ ନାହିଁ। ତ ଦେଖନ୍ତୁ, ଏହିସବୁ ପଏଣ୍ଟ, ଏମିତି ଘରୋଇ ଉପଚାର ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you.